ବହୁତ ଖୁସି ଲାଗୁଛି ଏତେ କୁନି ଛୁଆମାନଙ୍କ ସାଙ୍ଗରେ ଦୀପାବଳି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆମର ତ ଡ୍ୟୁଟି ସମୟରେ ବି ଆମେ ସବୁବେଳେ ଏଠି ବୁଲିକି ଯାଉ, ଦେଖୁ କିଏ ଛୁଆମାନେ ଅଛନ୍ତି ଖେଳନ୍ତି ଆଖପାଖେ। ତ ସବୁବେଳେ ଆମର ବି ଏହି ଚେଷ୍ଟା ରହୁଛି କି ଯେତେ ବି ପର୍ବ ହଉ, ଦୀପାବଳି ହୋଲି, ଥରେ ଯାଇକି ଚାହେ ମିନିମମ୍ ଆମେ ଆଧା ଗୋଟେ ଘଣ୍ଟା ଯେତେ ଟାଇମ୍ ଆମେ ବାହାର କରିପାରିବା, ଆମେ ଯାଇକି ଏଠି ଛୁଆମାନଙ୍କ ସାଙ୍ଗରେ ସ୍ପେଣ୍ଡ କରିବାକୁ ବହୁତ ଖୁସି ଲାଗେ, ଭଲ ବି ଲାଗେ। ଆଉ ସେହି ଉପଲକ୍ଷରେ ଆଜି ଦୀପାବଳି ଯେହେତୁ 2 ବର୍ଷ ପରେ ସମସ୍ତେ ବହୁତ ଖୁସିରେ ଉଲ୍ଲାସରେ ମନାଉଛନ୍ତି, ଏଠି ଛୁଆମାନଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛି। ଆର ସେଇଟା ଗୋଟେ ହିରୋ ୱେଲକମ୍ ଟାଇପ୍ର ଯେଉଁ ଛୁଆମାନେ ଦେଇଛନ୍ତି, ମାନେ ତା'ର କିଛି କହିଲେ ବି ଦ୍ୟାଟ୍ ଇଜ୍ ଅ ସ୍ପେଶାଲ୍ ମୋମେଣ୍ଟ। ଆର୍ ମାନେ ତାକୁ କଥାରେ ଏକ୍ସପ୍ରେସ୍ କରି ହେବନି, ଆଉ ଛୁଆମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଅଛି ସେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେତେ ସମସ୍ତ ଛୁଆମାନେ ଯେଉଁ ଅଛନ୍ତି ଦେଖିକି ଲାଗୁଛି ସେମାନଙ୍କ ବହୁତ ଉଜ୍ଜଳ ଭବିଷ୍ୟ ଅଛି, ସମସ୍ତେ ଆଗକୁ ଯାଇକି ବହୁତ ବଢ଼ିଆ କରିବେ। ଦେଖନ୍ତୁ ଯେତେ ଦିନ ଯେତେ ବି ପର୍ବ ରହୁଛି, ଯେତେ ବି ଏମିତି ଫେଷ୍ଟିଭାଲ୍ ରହୁଛି, ପୁଲିସ ତ ସମସ୍ତେ ଡ୍ୟୁଟିରେ କିଛି କିଛି ନା କିଛି ରୋଲ୍ରେ ରହୁଛନ୍ତି। ଆଜି ବି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ଆମର, ଆଉ ତା ସହିତ ଟ୍ରାଫିକ୍ ଅନ୍ୟ ସବୁ ଅଫିସର୍ସ ଡ୍ୟୁଟିରେ ଅଛନ୍ତି, ବିକଜ୍ ପୁଲିସ ତ ଗୋଟେ ଏସେନ୍ସିଆଲ୍ ସର୍ଭିସ୍ ଅଛି। ଅର୍ ୱାର୍କ ଇଜ୍ ୱର୍ସିପ୍ ଆଣ୍ଡ ୱାର୍କ ଇଜ୍ ଫେଷ୍ଟିଭାଲ୍ ଆମର ମୋଟୋ ନେଇକି ସମସ୍ତେ କାମ କରୁଛନ୍ତି, ଅର୍ ତାଙ୍କର ଡେଡିକେସନ୍ରେ ସମସ୍ତେ ଡ୍ୟୁଟି କରୁଛନ୍ତି। 10 ଯାଏଁ ଟାଇମ୍ ସେଇଟା କଣ୍ଟ୍ରୋଲ୍ କରାଯିବ, ଦେଖିବୁ ଆମେ ଆମର ଅଫିସର୍ସ ଅଛନ୍ତି, ପେଟ୍ରୋଲିଂ ରହିବ, ଆମେ ଇନ୍ସ୍ୟୋର୍ କରିବୁ।